ରାଧେ ରାଧେ। ଆମେ ଅଛୁ ବୃନ୍ଦାବନର ଇସ୍କନ ମନ୍ଦିରରେ ଆଉ ଏବେ ମନ୍ଦିର ବନ୍ଦ ଅଛି। ଆପଣ ଦେଖିପାରୁଛନ୍ତି ମନ୍ଦିର ଚାରିପାଖର ଦୃଶ୍ୟ। ମନ୍ଦିର ବନ୍ଦ ସମୟରେ ଭକ୍ତମାନେ ଏପଟେ ସେପଟେ ମନ୍ଦିର ଚାରିପାଖରେ ଦର୍ଶନ କରନ୍ତି, ମନ୍ଦିରର ସୁନ୍ଦରତାକୁ ଉପଭୋଗ କରନ୍ତି। ଆସନ୍ତୁ ଆମେ ଦେଖିବା ତାଙ୍କରି ସହିତ। ଏଇ ଦେଖିପାରୁଛନ୍ତି ତୁଳସୀ ମାତା ତାଙ୍କ ଚାରିପାଖରେ ବାଉନ୍ତି ଏବଂ ବୃଦ୍ଧ ବାନର କେମିତି ଚାଲି ଚାଲି ଆସୁଛି। ଏଠାରେ ପ୍ରସାଦ ଦେଇଛନ୍ତି ଏବଂ ସେ ପ୍ରସାଦ ଖାଇବାରେ ବ୍ୟସ୍ତ ରହିବେ। ଆମେ ଆଗକୁ ଯିବା ଏବଂ ଦେଖିବା କ'ଣ ସବୁ ମନ୍ଦିର ଚାରିପାଖରେ ଅଛି। ବହୁତ ସୁନ୍ଦର ମନ୍ଦିର, ଇସ୍କନ ମନ୍ଦିର। ଆପଣ ବୃନ୍ଦାବନରେ ନିହାତି ଦର୍ଶନ କରିବେ। ଇଏ ମନ୍ଦିରର ପଛ ପାଖ ଦୃଶ୍ୟ ଆଉ ଏପଟେ ଅଛି ଆପଣଙ୍କର ପ୍ରସାଦମ ହଲ୍। ଆପଣ ଏଠାରେ ପ୍ରସାଦ ନେଇପାରିବେ। ଅତି ସୁନ୍ଦର ସହିତ ଏଠାରେ ଆପଣ ଦେଖିପାରୁଛନ୍ତି ପ୍ରସାଦମ ହଲ୍ରେ କେତେ ଲୋକ ଭିଡ଼ ଆଉ କେତେ ଏଠାରେ ଖୁସିର ସହିତ ସମସ୍ତେ ପ୍ରସାଦ ନିଅନ୍ତି। ଏବେ ପ୍ରସାଦମ ହଲ୍ ଖୋଲି ନାହିଁ, ଅପେକ୍ଷା କରିଛନ୍ତି। ପ୍ରସାଦମ ହଲ୍ ଖୋଲିଲେ ପ୍ରସାଦ ନେବେ। ବହୁତ ସୁନ୍ଦର ଦୃଶ୍ୟ ମନ୍ଦିର। ଆଜି ମୁଁ ଆପଣଙ୍କୁ ଦର୍ଶନ କରେଇ ପାରିବିନି ଠାକୁରଙ୍କୁ, କାରଣ ଏବେ ମନ୍ଦିର ବନ୍ଦ ଅଛି। ଇଏ ମନ୍ଦିରର ଆଗପଟର ଦୃଶ୍ୟ। ଅତି ସୁନ୍ଦର ମନ୍ଦିର, ଅତି ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ଏହି ଇସ୍କନ ମନ୍ଦିର ଆପଣଙ୍କୁ ଅତି ଆକୃଷ୍ଟ କରିବ। ଆପଣ ବୃନ୍ଦାବନ ଆସିଲେ ଇସ୍କନ ମନ୍ଦିର ନିହାତି ଦର୍ଶନ କରିବେ। ଶେଷରେ ବୃନ୍ଦାବନ ଧାମକୁ ପ୍ରଣାମଟିଏ କରି ରହୁଛି। ରାଧେ ରାଧେ।